ତୁ ତ ମା ଜନ୍ମ କଲାବେଳେ ଖାଲି ଢଗ ଶୁଣଉଥିଲା ବୋଧେ। ଦାଦି, ତୁମେ ପଚାରିଲେ ପିଲାମାନଙ୍କୁ, ଆପେ ଯୋଉ ବାଣ ଆଣିଥିଲେ କ'ଣ କଲେ? ଆରେ, 50,000 ଟଙ୍କା ଆର ବର୍ଷ ଯୋଉ ନେଇଥିଲୁ କାଳିଆ ଭୁଆଁ, କଣ କଲୁ ସେ ପଇସା? ଦାଦି, କାଲି କଥା ଆଜିକି ମନେ ରହୁନି, ବର୍ଷ ତଳ କଥା କାହା ମନେ ଥିବ କହିଲ? ସରସ୍ୱତୀରେ ବାଣ ଫାଣ କିଣି ଭାଗ ବାଣ୍ଟ କରି ନେଇ ସେ କାଳୀ ପୂଜାରେ ନେଇ ଫୁଟୁଛନ୍ତି। ଆରେ ଛାଡ଼ ସେ ବାଣ ଫାଣ କଥା। ଏ ବର୍ଷ କେମିତି ପୂଜା ହବ, ସେଇ କଥା କଥାବାର୍ତ୍ତା ହୁଅ, ଆଲୋଚନା କର, ହେଲା? ଦାଦି, ବଡ ମୁହଁରେ ଛୋଟ କଥା, ପଦେ କଥା ମୁଁ କହିବି। ଆଚ୍ଛା ଦାଦି, ଆରଥର ଛୁଆ ସେ ବାଞ୍ଛାଇ ପାଖରେ ମୂର୍ତ୍ତିଟା କରିଥିଲେ, ଏତେ ଭଲ ହେଇନଥିଲା। ଆଉ ଦାଦି, ଏଥର ମୂର୍ତ୍ତିଟାକୁ ଆମେ ଅଶୋକ ଭାଇ ପାଖରେ କରିବା ନା କଣ କହୁଛ ଦାଦି? ତମେ ଯୋଉଠି କହିବ ସେଇଠି କରିବା ଆଉ। ଏ ନା ମୋ ଦାଦି, ତମେ ତ ଜଣେ ଆମର ମୁରବୀ ଲୋକ, ତମର ମୁଣ୍ଡି ଲୋକ। ଆମର ପୂର୍ବ ପୁରୁଷରୁ ଆମର ବାଞ୍ଛା ପାଖରେ କରୁଛନ୍ତି। କାଳିଆ ଭୁଆଁ କଥାରେ କାହିଁକି ଆମେ ଅଶୋକ ଭାଇ ପାଖରେ କରିବା? ତମେ ଗୋଟେ ନିଜେ ବିଚାର କର। କଣ କହିଲୁ, କାଳିଆ ଭୁଆଁ? ଆ, ତୁ ବା ପୁଟୁଲ ଭଳିଆ ଦେଖାହେଲୁ ଖାଇ ପିଇକି। ଆଉ ସେ ଦାଦି ମତେ କହିଦେଲେ କାଳିଆ ଭୁଆଁ ବୋଲି, ମୁଁ ସେତେବେଳେ ଚୁପ୍ ହେଇକି ବସିଥିଲି, କିଛି କହୁନଥିଲି। ତୁ ବି କହିବୁ। ଏ କାଳୁ, ଝଗଡ଼ା କାହିଁ କରୁଛ? ହେ ଗାଇସ୍, ମୋ ମମି କହୁଥିଲା ଚାନ୍ଦା ଆଦାୟ କରିବାକୁ ଯିବା। ମୋ ସହିତ କି ଫାଙ୍କା ଅଛ କି? ତୋ ମମି ତ ସବୁ କହୁଛି, ତୋ ଡାଡି କିଛି କହୁନି। ତୋ ଡାଡି